ଯିବୁ କେଆଡ଼େ ସକାଳଟା ପାଇଲା ନା ଦେଖନା କେମିତି ଏ ଗଛ ସେ ଗଛ ଢୁଣ୍ଡି ହେଉଛି ମାର ସକାଳୁ ସକାଳୁ ଫୁଲ ତୋଳିବା କଥା କୁକୁଡ଼ା ଡାକରି ଅନ୍ଧାର ଗାଧି କରି ପୂଜା ସାରବା କଥା ଆଉ କଥା ଯଦି ତୁମେ ତୁମଠି ମାର କୋଉଠି ନାଇଁ ତୁଳିଲା କି ତୁଳିଛ ଦେଖ ନା ଆର ବାଡ଼ିରେ ତୁଳିଲ ପଛେ ମାର ମନ୍ଦାର ନାଲି ମନ୍ଦାର ତୋଳିଛେ ଘିଅ କଲର ତୋଳିଛେ ମାର ମାନେ ଏ ବାଡ଼ି ସେ ବାଡ଼ି ଖାଲି ଢଙ୍ଗସି ନି ହେଲାଲୋ ଆଉ ତୁମର କାକେ ରଖିଥିବ ମୁଁ ଠିକ୍ ଜାଣିଛେ ଆମର ବାଡ଼ିକି ଆସିଛ ମାନେ ଠିକ୍ ଜାଣିଛେ ତୁ ଆଉ ଫୁଟେଇ ନାହିଁ ମାର ଫୁଲ ଦିଅନ ବୋ ଏମିତି କି ଖାଲି ଗେରେ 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 ସକାଳୁ ନା ଯେ ସକାଳୁ ମୁଇଁ ତୁମକେ ଉଠି କରି ଦେଖୁଛି ଯଦି ମୋର ଭଲରା ଦିନଟା ନାଇଁ ଯାଇଥିବା ନାଇଁ ଦେବି କି ଲାଗି ବନଉଥିଲ ଆଖିଆ ମୁଁ ତ କରିନି ତ হয় तुमके देखो देखो को छै मके देखो नै তুমি কুটি হেই করে ডুসমি হেই করে পড়ু বলি ভাবুছ हमर घर लुगा तो माने सब उठी जाले मैं उठुथिबी मके के देखमे नै बोली करी आले सब को तू आगे उठुथिबी तुमई के केते देखिछो केते देखिथिबो आज काल बिलेई भी सकाळ से उठले बिलेई के देख के पाउछ आ माने मके कहछन न माने तुमके पदे भी कहि करी हम पारी जाई पारमु नै घर बहु के सेमती कहन जानिछ आउरी भाबो सकाळ उठी कर फूल तोड़ी कर पूजा करे का दिक्कत भावरे भक्ति ना हेले हो